ବଲାଙ୍ଗୀର ଜିଲ୍ଲା ବିଜେଡି ସ୍ୱାର୍ଥପର ବିଜେଡି ସାଂସଦ ନିରଞ୍ଜନ ବିଶି ଆଦିବାସୀଙ୍କ ହକ ଓ ଅଧିକାର ପାଇଁ ସଂଗ୍ରାମ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ହୁଙ୍କାର ଫେଲ୍ ମାରିଲା ବିଜେଡି ଗେମ୍ ପ୍ଲାନ୍ ଏଡୁଛି ଅସନ୍ତୋଷର ନିଆଁ ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ରଣହୁଙ୍କାର ଦେଇଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏହା ସହିତ ସାଂସଦ ନିରଞ୍ଜନ ବିଶିଙ୍କୁ ସ୍ୱାର୍ଥପର କହିଛି ସଂଘ କ୍ଷମତା ଲୋଭରେ ସାଂସଦ ଆଦିବାସୀ ସଂଘକୁ ଭାଗ ଭାଗ କରି ବିଜେଡିରେ ମିଶାଇବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି 2007ରେ ଆଦିବାସୀଙ୍କ ହକ୍ ଓ ଅଧିକାର ପାଇଁ ଫ୍ରଣ୍ଟଫୁଟ୍ରେ ଲଢ଼ୁଥିବା ନିରଞ୍ଜନ ବିଶି ଶେଷରେ ବିଜେଡିର ହାତବାରସି ପାଲଟି ଯାଇଥିବା ସଂଘ ସଦସ୍ୟ କହିଛନ୍ତି ଏପରିକି ସଂରକ୍ଷଣକୁ ବିରୋଧ କରି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପଡ଼ିଥିଲା ଚାପ ଆଦିବାସୀଙ୍କ ସ୍ୱର ବଦଳାଇବା ପାଇଁ ଗୋଟି ଚଲାଇଥିଲେ ରାଜ୍ୟ ସରକାର ଆଦିବାସୀଙ୍କ ନେତୃତ୍ୱ ନେଉଥିବା ତଥା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ଥିବା ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ସାଂସଦ କରି ଆନ୍ଦୋଳନକୁ ଚପାଇ ଦେଇଥିଲେ ରାଜ୍ୟ ସରକାର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘକେ ଭ୍ରଷ୍ଟାଚାରୀ ଲୋକ ଆସିକରି ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକେ ସମାପ୍ତ କରିକରି ମାନେ ଗୋଟେ ଦଳୀୟ ଆକାରରେ ନେବାକେ ଚାହୁଁଛନ୍ ସେଥିର୍ଲାଗି ଆଜି ସମାବେଶ ହେଇଛେ ଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କୌଣସି ଦଳର ନୁହେଁ ଆମର ଆମେ କୌଣସି ପାର୍ଟିର ନୁହେଁ ଆମେ ପହିଲା ଆମର ଜାତିଏ ପଛେ ଆମର ପାର୍ଟିଏ ଆମର ଆଦିବାସୀ ମାନେ ବିନ୍ଧବାସିନୀ ମନ୍ଦିର ଯେନ୍ ତିଆରି କରିଥିଲୁ 1975ରୁ ଆମେ ଖୁଟା ବୁଟା ନାଲ ଫାଲ ସବୁ କାଟିକରି ସେନ ଗୋଟେ ମନ୍ଦିର ସ୍ଥାପନ କଲୁ ସେ ମନ୍ଦିରରେ ଆମର ଦେବୀ ବି ରହିଲେ ଅନ୍ୟାନ୍ୟ ଦେବୀ ଦେବତାମାନେ ବି ରହିଲେ ତାପରେ ଏବେ ପ୍ରଶାସନ ସେ ମନ୍ଦିରକୁ ଭଙ୍ଗାରୁଜା କରିକରି ବିତାଡ଼ିତ କରିଦେବାର ଲାଗି ତାମାନେ ସଂଗ୍ରାମ ଚଲେଇଛନ୍ ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ବିରୋଧରେ ହେଉଛି ଆଦିବାସୀ କଲ୍ୟାଣ ସଂଘର ମହାମିଳି ଏକାଠି ହୋଇଛନ୍ତି 12 ବ୍ଲକ ସଭାପତି ଓ 3 ପ୍ରତିଷ୍ଠାତା ସଦସ୍ୟ ସ୍ୱାର୍ଥପର ବିଜେଡି ନେତା ନିରଞ୍ଜନ ବିଶିଙ୍କୁ ବୟକଟ କରିବା ସହ ନୂଆ ନେତା ବାଛିବାକୁ ନିଆଯାଇଛି ନିଷ୍ପତ୍ତି କିଛି ଦିନ ହେଲା ତାନ ଅସାମାଜିକ ଲୋକ ଏ ଭିତରକେ ତାନ ଢୁକି ଆମର ସମାଜକେ ଭାଗ ଭାଗ କରିଦେବେ ଅଛନ୍ ଗୋଟେ ଅଛେ ଗଣ ସମାଜର ଜଣେ ସଭାପତି ଅଛନ୍ ମୁଇଁ ଶୁଣୁଥିଲି କାହାକେ ସଭାପତି କରିଛନ୍ ସେ ଗୋଟେ ସଂଘର ସଭାପତି ତ 7 ବର୍ଷ ହେଲା ତୁଲେଇ ନେଇ ପାର୍ବାର୍ ଇ ପିଲାଟେ ଜିଲ୍ଲାକେ ତୁଲାବାକେ ଶିଖାଏ ସେନ୍ତା ଲୋକ ହେଇକରି ଇ ସମାଜକେ ବିଭ୍ରାଟ କରବାର୍ ଲାଗି ଯାଉଛନ୍ ଅତଏବ ସେମାନଙ୍କୁ ବହିଷ୍କାର କରାଯିବ କେଲକା ଯେତେବେଳେ ବିଶି ଆଜ୍ଞା ଆମର ବିଜେଡ଼ି ପାର୍ଟିକେ ବିରୋଧ କରୁଥିଲେ ପ୍ରତ୍ୟେକ ଜାତିମାନଙ୍କୁ କହିଥିଲେ ଆମର ଆଦିବାସୀମାନଙ୍କୁ କହିଲେ ଯେ ପ୍ରତ୍ୟେକ ଯେନ୍ମାନେ ୱାର୍ଡ଼ ମେମ୍ବର ସରପଞ୍ଚ ସମିତି ଯେତେରେ ଫାଇଲ୍ କରିଛ ସବୁ ୱିଡ୍ର କରିଦିଅ ନହେଲେ ଜାତିରୁ ସେମାନଙ୍କୁ ଛାଡ଼ି ଦିଆ ହେବା ବୋଇଲେ ତାପରେ ଆମେ ମାନେ ଯେତେ ଲୋକ କିଏ ସରପଞ୍ଚ କିଏ ସମିତିରେ ଫାଇଲ୍ କରିଥିଲୁ ସବୁ ୱିଡ୍ର କରିଦେଲୁ ସେ ଆଜ୍ଞା ବିଶି ଆଜ୍ଞା ଯେତେବେଳେ ସଂସଦରେ ଯେତେବେଳେ ନବୀନ ପଟ୍ଟନାୟକ ଆଜ୍ଞା ବିଶି ଆଜ୍ଞା ଯେତେବେଳେ ଘିନି ନେଇଗଲେ ନବୀନ ପଟ୍ଟନାୟକ ବିଶି ଆଜ୍ଞା ଆମକୁ ଆଦିବାସୀମାନଙ୍କୁ ନି କହିକରି ଚୋର ବାଗେ ଡେଗିକି ପଳେଇ ଗଲେ ଏବେ 2 ଜଣ ନେତା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱ ନେଉଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବ୍ୟାନରରେ ସତ୍ୟନାରାୟଣ ଭୋଇ ସାଂସଦଙ୍କ ବିରୋଧରେ ଲଢ଼େଇ ଡାକରା ଦେଇଛନ୍ତି ପୂର୍ବରୁ ରାଜ୍ୟ ସରକାରଙ୍କ ବିରୋଧରେ ଭୋଟ ବର୍ଜନ ଓ ବିଜେଡିକୁ ବୟକଟ ପାଇଁ ଜୋରଦାର ଆନ୍ଦୋଳନର ମୁକାବିଲା କରିପାରିନଥିବା ବିଜେଡିର ଗେମ୍ ପ୍ଲାନ୍ ଏବେ ଫେଲ୍ ମାରିଛି 2007 ମସିହାରୁ ଯେନ୍ ଆଦିବାସୀ କଲ୍ୟାଣ ସଂଘ ହେଇଥିଲା ଯେତେବେଳେ ଆମେ ଆମର ନିଜର ହକ୍ ଅଧିକାର ଲଢ଼େଇ କରବାର୍ ଲାଗି ସମସ୍ତେ ଆମେ ଏକଜୁଟ ହେଇଥିଲୁ କିନ୍ତୁ ଦୁଃଖର ବିଷୟ ଗୋଟେ ଲୋକ ମାନେ ଗୋଟେ ରାଜନୈତିକ ଦଳ ଗଲା ପରେ ସେହି ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଆଦିବାସୀମାନଙ୍କର ଉପରେ ଯେନ୍ ପ୍ରକାର ଆଣିକରି ଥିବାର୍ ଲାଗି ଚାହିଁଲେ ଏବଂ ଆଦିବାସୀମାନଙ୍କୁ ସରକାରକୁ ଏଇଟା ଜଣାବାର୍ ଲାଗି ଚାହିଁଲେ ଯେ ଆମେ ଆଦିବାସୀ ଲୋକମାନେ ବିଜେଡ଼ିର ଲୋକ ଏ ଆର ଆମର ନିର୍ଦ୍ଦେଶନାରେ ଆମର ବିଜେଡ଼ିର ନିର୍ଦ୍ଦେଶନାରେ ମୋର ନିର୍ଦ୍ଦେଶନାରେ ପୁରା ଆଦିବାସୀମାନେ ଚଲବେ ବୋଲବାଟା ଏଇଟା ଗୋଟେ ଦୁଃଖର ବିଷୟ ବିଡ଼ମ୍ବନାର ବିଷୟ ଯେ ଯେନ୍ ଆମର ସାଂସଦ ହେଲେ ଆମର ନିରଞ୍ଜନ ବିଶି ମହୋଦୟ ସେ ସାଂସଦ ହେଲା ପରେ ଆଉ ଆଦିବାସୀ କଲ୍ୟାଣ ସଂଘର କୌଣସି ପ୍ରକାର ଆଉ ମିଟିଂ ନେଇ ବୈଠକ ନେଇ କିଛି ନେଇ ଆଦିବାସୀ ନକଲି ଆଦିବାସୀ କେତେ ଗଲା ଫରେଷ୍ଟ ଲାଇଟ୍ର କେତେ ପଟା ପାଇଲେ କୌଣସି ପ୍ରକାର ମାନେ ଆଉ ଏଜେଣ୍ଡାରେ ରଖିଲେ ନାହିଁ ସେ ତାଙ୍କର ରାଜନୀତି ଲାଇନ୍ରେ ସବୁ ଚାଲିଲେ ତେବେ ଆଗକୁ ନୂଆ ନେତୃତ୍ୱ ଖୋଜା ଚାଲିଛି ପୁଣି ସରକାରଙ୍କ ଉପରେ ବର୍ଷିବା ପାଇଁ ପ୍ରସ୍ତୁତ ହେଉଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦେଖାଯାଉ ଏହାକୁ କେମିତି ରୋକୁଛନ୍ତି ରାଜ୍ୟ ସରକାର ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ ଅର୍ଗସ୍ ନ୍ୟୁଜ୍